ମଞ୍ଚ ଉପରେ ବାଜିଲା ହ୍ୟୁମାନ ଗାଇଥିବା ସେହି ମା ଗୀତଟି, ଆଉ ମା ଯେମିତି ନିଜ ଲୁହକୁ ଅଟକାଇ ପାରିନଥିଲା। ଭୋ ଭୋ ହୋଇ କେମିତି କାନ୍ଦୁଛନ୍ତି ହ୍ୟୁମାନଙ୍କ ମା, ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ଆଜି ନା ହ୍ୟୁମାନଙ୍କ ମାଙ୍କ ଆଖିରୁ ଲୁହ ଅଟକୁଛି, ନା ସ୍ତ୍ରୀର ଆଖିରୁ, ନା ଝିଅର ଆଖିରୁ। ସମସ୍ତେ ଆଜି ଏକ ହୋଇ ଏମିତି ମଞ୍ଚ ଉପରେ କାନ୍ଦୁଛନ୍ତି। ସମସ୍ତେ ହ୍ୟୁମାନକୁ ଆଜି ବେଶୀ ଝୁରି ହେଉଛନ୍ତି। ଆଲୋକରେ ସଜା ହୋଇଛି ମଞ୍ଚ, ପଛରେ ହ୍ୟୁମାନଙ୍କର ଫଟୋ ଲାଗିଛି। ଓଡ଼ିଶାର କୋଣ ଅନୁକୋଣରୁ ଦୌଡ଼ି ଆସିଛନ୍ତି ବଡ଼ ବଡ଼ ଲୋକ। ସମସ୍ତେ ଆଜି ଏକାଠି ହୋଇଛନ୍ତି ହ୍ୟୁମାନକୁ ଶ୍ରଦ୍ଧାଞ୍ଜଳି ଦେବାକୁ। ଆଉ ଏହାରି ଭିତରେ ମାର ଆଖି ଯେମିତି ଆଜି ବୋଲ ମାନୁନି, ଝରି ଯାଉଛି ଲୁହ। ମା ନିଜକୁ ଅଟକାଇ ପାରୁନି, ଭୋ ଭୋ ହୋଇ କାନ୍ଦୁଛି। ଯାହା ପାଇଁ ଏ ମାକୁ ଆଜି ଦୁନିଆ ଜାଣୁଛି, ଦୁନିଆ ଚିହ୍ନୁଛି, ସେଇ ପୁଅ ଆଜି ଏ ଦୁନିଆରେ ନାହିଁ। ହଁ ଆଜ୍ଞା, ମା ଆଜି ଏହା ହିଁ ଭାବୁଥିବ, ପୁଅ ବଞ୍ଚିଥିଲା, ତାକୁ କେହି ଭଲରେ ଟିକେ ଭଲ ପାଇବା କି ସମ୍ମାନ ଦେଲେନି। କେତେ କାନ୍ଦି କାନ୍ଦି ମାକୁ କହୁଥିଲେ, ହ୍ୟୁମାନ, ମୋତେ ସମସ୍ତେ ଅପମାନିତ କରୁଛନ୍ତି, ସୋସିଆଲ ମିଡ଼ିଆରେ ଗାଳି କରୁଛନ୍ତି, ମା ମୁଁ କେମିତି ବଞ୍ଚିବି? କିନ୍ତୁ ଆଜି ସେଇ ମା ଦେଖୁଛି ପୁଅ ପାଇଁ କେମିତି ପୁରା ଓଡ଼ିଶା କାନ୍ଦୁଛି। ହ୍ୟୁମାନ ଥିଲେ ଦେଖିଥାନ୍ତେ ସତରେ ହ୍ୟୁମାନକୁ କେତେ ଝୁରି ହେଉଛନ୍ତି ପୁରା ଓଡ଼ିଶା। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ମା, ଝିଅ, ସ୍ତ୍ରୀ ସମସ୍ତେ ଆଜି ମଞ୍ଚ ଉପରେ ଏମିତି କାନ୍ଦୁଛନ୍ତି। ହ୍ୟୁମାନଙ୍କର ଝିଅ ମଧ୍ୟ ନିଜକୁ ସମ୍ଭାଳି ପାରିନି। କୁନି ବୟସରେ ବାପା ଛେଉଣ୍ଡ ହୋଇଯାଇଛି। ହଁ ଆଜ୍ଞା, ଆଜି ସନ୍ଧ୍ୟାରେ ଟିଟିଲାଗଡ଼ ବଏଜ୍ ହାଇସ୍କୁଲ ପଡ଼ିଆଠାରେ ଓଡ଼ିଶା କଳାକାର ଏକତା ମଞ୍ଚ ଦ୍ୱାରା ଏଭଳି କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଠି ହ୍ୟୁମାନ ସାଗରଙ୍କୁ ସମସ୍ତେ ଆଜି ଏଭଳି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆଉ ଏହି ମଞ୍ଚରେ ଦେଖିବାକୁ ମିଳିଛି ଯେ କିଭଳି ମା, ଝିଅ ଆଉ ସ୍ତ୍ରୀ ନିଜକୁ ଅଟକାଇ ପାରିନାହାନ୍ତି। ସମସ୍ତେ ମଞ୍ଚ ଉପରେ ବସି ଏମିତି କାନ୍ଦୁଛନ୍ତି। ବଲାଙ୍ଗୀରରୁ ସନ୍ତୋଷଙ୍କ ସହିତ ଗୋକୁଳାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।